ଯାହାର ଗୋଟିଏ ଅକ୍ଷରରେ ଅନେକ କିଛି ସ୍ନେହ, ମମତା, ଭଲ ପାଇବା ଲୁଚି ରହିଛି, ସେ ଶବ୍ଦଟି ହେଉଛି ମା', ଯାହାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି କି ବୁଝେଇ ବି ପାରିନାହାନ୍ତି। ସେ ଅସରନ୍ତି ସତ, ଜନ୍ମ କରିଥିବା ମା' ନିଜ ପିଲାଙ୍କୁ ସ୍ନେହ, ମମତା, ଭଲ ପାଇବାରେ ସବୁବେଳେ ଘୋଡ଼େଇ ରଖିଲା। ଆଉ ସେ ଚାହେଁ ତା ପିଲାକୁ ଯେମିତି କଷ୍ଟ ନ ହଉ। ସବୁ ମାଙ୍କର ଗୋଟିଏ ମତ, ସିଏ ତାଙ୍କ ପିଲାଙ୍କୁ କେବେ କଷ୍ଟରେ କି ଦୁଃଖରେ ଦେଖିପାରିବେନି। ସତରେ ମା ହିଁ କେବଳ ସେୟା ବୁଝିପାରେ। ଆମକୁ ଭଲ ପାଇବା, ସ୍ନେହ, ମମତା ଦେଇଥିବା ମା'ମାନଙ୍କୁ ଆଉ ମୋ ମା'ଙ୍କୁ ମାତୃତ୍ୱ ଦିବସରେ ଅନେକ ଅନେକ ଶୁଭେଚ୍ଛା। ଦିବସ ତ ଖାଲି ମା'କୁ ସ୍ପେଶାଲ ଫିଲ୍ କରିବା ପାଇଁ, କିନ୍ତୁ ପ୍ରତ୍ୟେକ ଦିନଟି ହେଉଛି ମା'ର। ମା'କୁ ଦିନେ ମନେ ନ ପକାଇଲେ ଆମକୁ ନିଦ ହୁଏନି। ଦିନେ ଆଜିକାଲି ତ ଭିଡ଼ିଓ କଲ୍ ନହେଲେ ଫୋନ୍ କଲ୍ରେ ଆମେ କଥା ହେଇଯାଉଛୁ। ଆଉ ମୁଁ ବହୁତ ଭାଗ୍ୟବାନ ଯେ ମୋ ପାଖରେ ଦୁଇଟି ମା' ଅଛନ୍ତି, ମା' ଆଉ ବୋଉ। ଦୁଇ ଜଣଙ୍କ ସହିତ ପ୍ରତ୍ୟେକ ଦିନ ଟିକେ କଥା ନହେଲେ ଭଲ ଲାଗେନି। ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏ ସୌଭାଗ୍ୟ ଦେଇଛନ୍ତି। ମୋତେ ଏମିତି ମଣିଷ ଜୀବନରେ ଦେଇଛନ୍ତି ଯାହାଙ୍କ ଭଲ ପାଇବା, ସ୍ନେହ ମୋତେ ବହୁତ ଖୁସି ଦିଏ ଆଉ ବହୁତ ହାଲକା ମଧ୍ୟ କରିଦିଏ। ସତରେ କଷ୍ଟ ନେଉଥିବା ଲୋକଟି ହେଉଛି ମା'। ଆଉ ସେମାନଙ୍କୁ ମୋ ଜୀବନରେ ଦେଇଥିବାରୁ ଭଗବାନଙ୍କ ପାଖରେ କୋଟି କୋଟି ଧନ୍ୟବାଦ। ଯଦି କେବେ ତାଙ୍କ ପାଇଁ କିଛି କରିବାର ସୁଯୋଗ ମିଳେ ତାହେଲେ ମୁଁ ବହୁତ ଖୁସି ହେବି। ଭଗବାନଙ୍କୁ ଏତିକି ବିନତି ଯେ ସେମାନଙ୍କ ପାଇଁ କିଛି କରିବାର ସୁଯୋଗ ଦେବେ ମୋତେ। ଏଥର ମାତୃତ୍ୱ ଦିବସ ମୋ ପାଇଁ କିଛି ଅଲଗା ସତ, କାରଣ ମୁଁ ଦୁଇଟି ସନ୍ତାନର ମା' ହେଇସାରିଛି। ଭଗବାନଙ୍କ କୃପାରୁ ମୁଁ ଦୁଇଟି ସନ୍ତାନର ମା' ହେଇସାରିଛି ସତ, କିନ୍ତୁ ସେତିକି ଭଲ ପାଇବା, ସ୍ନେହ, ମମତା ମୁଁ ମୋ ପିଲାଙ୍କୁ ଦେବାକୁ ଚେଷ୍ଟା କରିବି। ଆଉ ସେମାନଙ୍କୁ ମଧ୍ୟ ମୋ ଭଲ ପାଇବା ଡୋରିରେ ବାନ୍ଧି ରଖିବାକୁ ଚେଷ୍ଟା କରିବି। ସେମାନେ ଯେମିତି ଭଲ ମଣିଷ ହୁଅନ୍ତୁ, ସମସ୍ତଙ୍କୁ ବୁଝନ୍ତୁ ଆଉ ସମସ୍ତଙ୍କ ଆଦର କରନ୍ତୁ। ଏଇ ମାତୃତ୍ୱ ଦିବସରେ ମୋତେ କିଛି କହିବାକୁ ଇଚ୍ଛା ହେଲା। କେବେ ତ କୁହେନି ମା'ଙ୍କ ପାଇଁ, କିନ୍ତୁ ଆଜି ମୋତେ କିଛି କହିବାକୁ ଇଚ୍ଛା ହେଲା, ତେଣୁକରି କିଛି ପଦ ଲେଖିଦେଲି। ଯେଉଁ ମା'ମାନେ ପିଲାଙ୍କୁ ଏତେ ଖୁସି ଦେଉଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହ୍ୟାପି ମଦର୍ସ ଡେ ଟୁ ଅଲ୍ and happy Mother's Day to me. Thank you, Ma.